ହାଇ, ହ୍ୟାଲୋ, ନମସ୍ତେ, welcome back my channel। ଆପଣମାନେ ଜାଣିଛନ୍ତି କି ମନୁଷ୍ୟର ଯେତେବେଳେ ମୃତ୍ୟୁ ହୁଏ, ତାପରେ ତା'ର କ'ଣ ହୁଏ, ଜାଣିଛନ୍ତି କି? ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମନୁଷ୍ୟ ହେଉଛି ପୃଥିବୀର ସବୁଠାରୁ ସର୍ବଶ୍ରେଷ୍ଠ ପ୍ରାଣୀ ଅଟେ। ସବୁବେଳେ ମନୁଷ୍ୟ ଚାହେଁ ଯେ ସେ ଭଲ ପିନ୍ଧିବ, ଭଲ ଖାଇବ ଆଉ ସୁନ୍ଦର ଦେଖାଇବା ପାଇଁ। ଏହା ମଣିଷର ଇଚ୍ଛା ଥାଏ। ସେଥିପାଇଁ ଅନେକ କୌଶଳ ମଧ୍ୟ କରିଥାଏ ମନୁଷ୍ୟ। କଥାରେ ଅଛି, ଧନ, ଜନ, ଯୌବନ ଏସବୁ ଚିରସ୍ଥାୟୀ ନୁହେଁ। ଏସବୁ ଜାଣି ମଧ୍ୟ ମନୁଷ୍ୟ ମନରେ ଅନେକ ରାଗ, ହିଂସା, ଅଭିମାନ ବସା ବାନ୍ଧି ରହିଥାଏ। ଆଉ ଆଜିକାଲି ଦୁନିଆରେ ମଣିଷ ବ୍ୟାଙ୍କ ବାଲାନ୍ସ, କାର୍, ବଡ଼ ବଡ଼ କୋଠା, ମୃତ୍ୟୁ ସମୟରେ ଏସବୁର ମୂଲ୍ୟ କିଛି ନଥାଏ। ଆପଣମାନେ ଜାଣିଥିବେ, ମଣିଷ ତା ଜୀବନରେ ଏକା ଆସେ ଆଉ ଏକା ଯାଇଥାଏ। ଅର୍ଥାତ୍ ଖାଲି ହାତରେ ମଣିଷ ଜନ୍ମ ହୋଇଥାଏ ଏବଂ ଖାଲି ହାତରେ ମଣିଷ ମଶାଣିକୁ ଯାଇଥାଏ। ଆପଣ ଜାଣିଛନ୍ତି କି ମଣିଷର ମୃତ୍ୟୁ ପରେ ମଣିଷର ଶରୀର କେମିତି ନଷ୍ଟ ହୁଏ? ମାତ୍ର 3 ଦିନ ପରେ ପ୍ରଥମ ତା'ର ନଖ ଛାଡ଼ିବା ଆରମ୍ଭ ହୁଏ ଆଉ 5 ଦିନ ଗଲା ପରେ ତା'ର ବ୍ରେନ୍ ତରଳିବାକୁ ଲାଗେ। 6 ଦିନ ପରେ ତା'ର ଷ୍ଟମାକ୍ ତରଳି ପାଟି, ପେଟ ବାହାରକୁ ଆସିଯାଏ। ଆଉ 60 ଦିନ ବେଳକୁ ହାଡ଼ରୁ ମାଂସ ତା'ର ଅଲଗା ହୋଇଯାଏ। ତାପରେ ସେ ଶରୀରରୁ ପଚା ଗନ୍ଧ ବାହାରିଥାଏ। ମୃତ୍ୟୁ ପରେ ମଣିଷକୁ ନ ପୋଡ଼ିଲେ ମଣିଷର ଶରୀର ଏଭଳି ଭାବରେ ନଷ୍ଟ ହୋଇଥାଏ। ଦୁନିଆକୁ ଆସିବା ମାତ୍ରେ କିଛି ଭଲ କର୍ମ କରି ଦୁନିଆରୁ ବିଦାୟ ନିଅନ୍ତୁ।